ପ୍ରେମ ଗୋଟିଏ ଏମିତି ଯନ୍ତ୍ରଣା ଯାହା କାନ୍ଦିବା ପୂର୍ବରୁ ସହିବାକୁ ଦେଇନଥାଏ। ଯଦି ଜଣେ ତୁମ ବିନା ଖୁସିରେ ରହିପାରୁଛି ତାହେଲେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ଅଧିକା ପଡ଼ି ନିଜର ସମୟ ଓ ସମ୍ମାନ ନଷ୍ଟ କର ନାହିଁ। ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। 2 ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ ସେ ତା'ର ମୂଲ୍ୟ ବୁଝିପାରେ ନା। ଯିଏ ନ ପାଏ ସେ ଦିନ ରାତି ଝୁରୁଥାଏ। ପ୍ରକୃତ ପ୍ରେମ ତ ଜଣକ ତରଫରୁ ଆରମ୍ଭ ହୋଇଥାଏ। ଯାହା 2 ଜଣଙ୍କ ତରଫରୁ ଆରମ୍ଭ ହୁଏ ତାକୁ ଭାଗ୍ୟ କୁହନ୍ତି। ବେଳେବେଳେ ବହୁତ କିଛି କହିବା ପାଇଁ କଥା ଥାଏ କିନ୍ତୁ ଶୁଣିବା ଲୋକ ନଥାଏ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ କୁହାଯାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନରେ 2 ଥର ଠିକ୍ ଟାଇମ୍ ଦେଇଥାଏ। ସେମାନେ ବହୁତ ଭାଗ୍ୟବାନ ଅଟନ୍ତି ଯେଉଁମାନଙ୍କ ଜୀବନସାଥୀ ସେମାନଙ୍କୁ ବହୁତ ଇଜ୍ଜତ ଆଉ ସମ୍ମାନ କରନ୍ତି। ଭୁଲ ବୁଝାମଣା କିଛି ଦିନ ରହେ, ତାପରେ ଆଖିରେ ଲୁହ ଛଡ଼ା ଆଉ କିଛି ରହେ ନାହିଁ। ଦୁନିଆରେ କେହି କାହାର ନୁହନ୍ତି। 1000 ସମ୍ପର୍କ ଗଢ଼ି ନିଅ, କେହି ଆପଣାର ହୋଇଯାଏନି।